କିଣୁ କ'ଣ ଅଞ୍ଜଳିଙ୍କ ଲୋଭ ହେଲା ଆମ୍ବ ଉପରେ, ତ ସେଠାରୁ ଗୋଟାଏ କେଜି ଆମ୍ବ ମଧ୍ୟ କିଣି ଆଣିଲୁ। ବିଶେଷ କରି ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ଭିଡ଼ ମଧ୍ୟ ଥିଲା, ଆମେ ଅପେକ୍ଷା କଲୁ ଏବଂ ବହୁତ ଭଲ ଭାବରେ ପୂଜା କରି ଘରକୁ ଫେରିଲୁ। ରଥ ପାଇଁ ଅଲରେଡ଼ି ଚକ ଗୁଡ଼ିକ ସଜ ହେଲାଣି, ଅକ୍ଷୟ ତୃତୀୟା ଦିନ ସବୁ ପୂଜା ହେଇଛି। Happy birthday to you, happy birthday to you। ଏହି ସମୟରେ ସମ୍ଧି ମିଳନର କିଛି ଦୃଶ୍ୟ ବାକି ରହିଗଲା ଭଳିଆ ପୁଣି ଆଉଥରେ ଦୁଇ ସମ୍ଧି କେକ୍ ବୋଳାବୋଳି ହେଲେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ତଥା ଅଞ୍ଜଳିଙ୍କ ତରଫରୁ ଶୁଭ ସକାଳ। ଆଉ ଆଜି ହେଉଛି ଅଞ୍ଜଳିଙ୍କ ଜନ୍ମଦିନ, ତ ଆପଣ ସମସ୍ତେ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ସକାଳେ ସବୁ ଘରେ ପୂଜା ଫୁଜା ଟିକେ ହେଇଗଲା, ପୂଜା ସାରିଲୁ, ବର୍ତ୍ତମାନ ଆମେ ବାହାରିବୁ ମନ୍ଦିର ପାଇଁ। ଆଉ ଆମେ ଯେଉଁ ବାଙ୍ଗିରି ବସି ଝରମତା ପାଖରେ ଥିବା ଶିବ ମନ୍ଦିରକୁ ଆଉ ସେଠାରେ ପୂଜା କରିକି ଫେରିବୁ, ତାପରେ ଦିନସାରା ବ୍ଲଗ୍ କଣ୍ଟିନ୍ୟୁ ରହିବ। ତ ବନି କରନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ ଆଜିକା ଦିନଟି। ମାର୍କେଟ ପହଞ୍ଚି ପ୍ରଥମେ ଆମେ ଗଲୁ ଭୋଗ ଦୋକାନ, ଆଉ ଭୋଗ କିଣୁ କ'ଣ ଅଞ୍ଜଳିଙ୍କ ଲୋଭ ହେଲା ଆମ୍ବ ଉପରେ, ତ ସେଠାରୁ ଗୋଟାଏ କେଜି ଆମ୍ବ ମଧ୍ୟ କିଣି ଆଣିଲୁ। ତାପରେ ଆମେ ପହଞ୍ଚିଲୁ ଶିବ ମନ୍ଦିରରେ। ଏହା ହେଉଛି ଆମ ବାଙ୍ଗିରିପୋଷି ଶିବ ମନ୍ଦିର, ଯେଉଁଟାକି ବାଙ୍ଗିରିପୋଷି ତହସିଲ ଅଫିସ୍ ସାମ୍ନାରେ ଅଛି। ଆଉ ପ୍ରାୟତଃ ସମୟରେ ଆମେ ଏଠାରେ ପୂଜା କରିବା ପାଇଁ ଆସୁ। ଆଉ ଏଠାରେ ଜଗନ୍ନାଥ ମନ୍ଦିର, ସାଇବାବା ମନ୍ଦିର ଆଉ ହନୁମାନ ମନ୍ଦିର ସବୁ ମନ୍ଦିର ଗୋଟେ ଜାଗାରେ ଅଛି, ତେଣୁ ଆପଣ ଯେକୌଣସି ଭକ୍ତ ହୋଇଥାନ୍ତ କାହିଁକି ଗୋଟେ ଜାଗାକୁ ଗଲେ ଅନେକ ଭଗବାନଙ୍କୁ ଦର୍ଶନ କରିପାରିବେ, ପୂଜା କରିପାରିବେ। ଆଉ ବହୁତ ଶାନ୍ତିର ସହିତ ଆମେ ପୂଜା କଲୁ। ବିଶେଷ କରି ଆଜି ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ଭିଡ଼ ମଧ୍ୟ ଥିଲା, ଆମେ ଅପେକ୍ଷା କଲୁ ଏବଂ ବହୁତ ଭଲ ଭାବରେ ପୂଜା କରି ଘରକୁ ଫେରିଲୁ। ଆଉ ଆଜି ମାମା ପ୍ରଥମ ଥର ଏଇ ମନ୍ଦିରରେ କେହି ନ ଧରିକି ନମ କରିଦେଲା, ତାକୁ ଆମେ କହିଲୁ ଯେତେବେଳେ ନମ କରିଦେ, ସେ ନମ କରିଦେଲା, ଜୟ ଜଗନ୍ନାଥ କହିଲେ, ହାତ ଉପରକୁ ଟେକି ଜୟ ଜଗନ୍ନାଥ ମଧ୍ୟ କରିଦିଏ। ସେ ବହୁତ ଖୁସି ଲାଗିଲା ଦେଖିକି, ସେ ସାନବେଳୁ ଏସବୁ ଜିନିଷ ଶିଖିଲାଣି, ତ ଆକୁ ମଧ୍ୟ ଆହୁରି ବହୁତ ସାରା ଜିନିଷ ଶିଖିବା ପାଇଁ ଅଛି ତାକୁ। ତାପରେ ଆମେ ଯେତେବେଳେ ବାହାରକୁ ବାହାରିଲୁ, ସେଠାରେ ଦେଖିଲୁ ରଥ ପାଇଁ ଅଲରେଡ଼ି ଚକ ଗୁଡ଼ିକ ସଜ ହେଲାଣି, ଅକ୍ଷୟ ତୃତୀୟା ଦିନ ସବୁ ପୂଜା ହେଇଛି। ଆଉ ସେଠାରେ ପୂଜା ସାରିକି ଆମେ ବାହାରିଲୁ ମାର୍କେଟ ଆଡ଼କୁ। ଆଉ ମାର୍କେଟରେ ଆମେ ଗଲୁ ତ୍ରିମୂର୍ତ୍ତି ମଲ୍ଟି ଭେରାଇଟି ଷ୍ଟୋର୍, ଏବଂ ସେଠାରୁ ଅଞ୍ଜଳି ତାଙ୍କୁ କିଛି ସଜ କିଣିଲେ। ତାପରେ ଆମେ ଘରକୁ ରିଟର୍ନ କଲୁ। ମାର୍କେଟରୁ ଫେରି ଅଞ୍ଜଳି ରୋଷେଇ କାମ ଆରମ୍ଭ କରିଦେଲେ। ଆଜି ଯେହେତୁ ତାଙ୍କର ବର୍ଥଡ଼େ ଥିଲା, ସେ ସ୍ପେଶାଲ ଭାବରେ ଆଜି ହେବ କିଛି ପିଠା ହେବ, ଆଉ ଭଲ ଭଲ ତରକାରୀ କିଛି ହେବ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆପଣ ନିଶ୍ଚିତ ଦେଖିବାକୁ ପାଇବେ ବନି କିରନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଉପରେ ଜଳେଇ ସାର ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ଡିଅର ଆଞ୍ଜଲି, ହାପି ବାର୍ଥଡେ ଟୁ ୟୁ। ଆଉ ବର୍ତ୍ତମାନ ସମୟ ପାଖାପାଖି ସନ୍ଧ୍ୟା 7ଟା, ତ କେକ୍ କଟା ସରିଲା। କେକ୍ କାଟି ସାରିଲା ପରେ ପ୍ରଥମ ଭାଗ ହେଉଛି ମାମାର, ଆଉ ପ୍ରଥମ କେକ୍ ମାମା ଖାଇବ, ତେଣୁ ସେ ଅପେକ୍ଷା କରି ରହିଥିଲା କେକ୍ ଆଣିଲା ପାଖରୁ, ସେ ଚାହିଁରୁଛି କେତେବେଳେ ଖାଇବ। ତ ପ୍ରଥମେ ମାମା ଖାଇଲା, ଆଉ ତାପରେ ସମସ୍ତେ ସମିସ୍ତଙ୍କୁ ଖୁଆଇବାରେ ବ୍ୟସ୍ତ ହୋଇପଡ଼ିଲେ। ଗୋଟେ ଖୁସିର ମାହୋଲ ହୋଇଗଲା ପରିବାର ଭିତରେ, ଆଉ ବିଶେଷ କରି ମାମାର ଜେଜେବାପା, ଜେଜେମା, ଅଜା, ଆଈ, ମାଉସୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ଖୁସିର ଲହରୀ ହୋଇଗଲା ଗୋଟେ ପରିବାର ଭିତରେ, ସମସ୍ତେ ଖୁସି ଥିଲେ। ସେଇଟା ହିଁ ବଡ଼ ଜିନିଷ ଗୋଟେ ବର୍ଥଡେ ସେଲିବ୍ରେସନ୍ କରିବାର। ଆଉ ବର୍ତ୍ତମାନ କେକ୍ ଖାଇବ ଆମ ମାମାର ମାଉସୀ। ସେ ସକାଳୁ ଆସି ଡେକୋରେସନ୍ ପାଖରୁ ଆରମ୍ଭ କରି ସବୁ ଆରେଞ୍ଜମେଣ୍ଟ ସିଏ ହିଁ କରିଛି, ତ ବହୁତ ସାରା ଥ୍ୟାଙ୍କ ୟୁ ତାକୁ। ଆଉ ବିଶେଷ କରି ମାମା ମଧ୍ୟ ତାକୁ ବହୁତ ହିଁ ଭଲ ପାଏ, ଆସିଲା ପାଖରୁ ତା ପାଖରୁ ଜମାରୁ ଆସୁନି କାହା ପାଖକୁ, ଦିନ ସାରା ତା ସହିତ ଖେଳିଛି। ସେ ଯାହା ବି ହେଉ ବହୁତ ମଜା ଆସିଲା ମାମାକୁ ମଧ୍ୟ, ଆଉ ଅଞ୍ଜଳି ଆଉ ଆମ ଫ୍ୟାମିଲି ସମସ୍ତେ ଖୁସିର ମାହୋଲକୁ ଏନ୍ଜୟ କଲେ। ଏହି ସମୟରେ ସମ୍ଧି ମିଳନର କିଛି ଦୃଶ୍ୟ ବାକି ରହିଗଲା ଭଳିଆ ପୁଣି ଆଉଥରେ ଦୁଇ ସମ୍ଧି କେକ୍ ବୋଳାବୋଳି ହେଲେ। ଗୋଟେ ଖୁସିର ମାହୋଲ ତିଆରି ହେଲା। ଆଉ ଏପଟେ ମାଆ ଆଉ ଅଞ୍ଜଳି ମାମାକୁ ଟିକେ ଗେଲ କଲେ, ମାଆ ମଧ୍ୟ ତାକୁ ଟିକେ କେକ୍ ଲଗେଇଦେଲେ ଗାଲରେ। ମାମା କିଛି ବୁଝୁ ନ ବୁଝୁ ଟିକେ ହସିଦେଲା। ଆପଣମାନେ ସମସ୍ତେ ଦେଖିଲେ କିପରି ଆମେ ଆଜି ଅଞ୍ଜଳିଙ୍କ ବର୍ଥଡ଼େ ସେଲିବ୍ରେସନ୍ କଲୁ। ବର୍ଥଡ଼େ ସେଲିବ୍ରେସନ୍ ବଡ଼ ଜିନିଷ ନୁହେଁ, ବଡ଼ ଜିନିଷ ହେଉଛି ସବୁ ପରିବାର ଏକାଠି ହେବା, ଖୁସି ମଜାରେ ଟିକେ ସମୟ ବିତେଇବା, ସମସ୍ତଙ୍କ ଭାବ ଆଉ ଭାବନାକୁ ଟିକେ ସମ୍ମାନ ଦେବା। ଆଉ ଏହା ବହୁତ ଭଲ ଭାବରେ ଆଜି ଘଟିଲା, ତ ଅଞ୍ଜଳି ମଧ୍ୟ ବହୁତ ଖୁସି ଅଛି, ଆଉ ମାମା ମଧ୍ୟ ବହୁତ ଖୁସି, ଆଉ ମୁଁ ମଧ୍ୟ ବହୁତ ଖୁସି, ସାରା ପରିବାର ଆଜି ଖୁସି ଅଛି। ଆଉ ବିଶେଷ କରି ଏହା ହିଁ ତ ଦରକାର ନା, ବିଭିନ୍ନ ଅକେଜନ୍ ଆସେ, ବିଭିନ୍ନ ପର୍ବପର୍ବାଣି ଆସେ, ଯେ ଲୋକମାନେ ସମସ୍ତେ ଏକାଠି ହେବେ, ମିଶିବେ, ନିଜ ପରିବାର ଖୁସିରେ ରହିବେ, ନିଜ ମତାମତକୁ ସେୟାର କରିବେ, ବାସ୍ ଏତେ, ଏଇଟା ହିଁ ତ ପରିବାର କୁହାଯାଏ। ତ ଯାହା ବି ହେଉ ବହୁତ ମଜା ଆସିଲା, ଆଉ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଯେ ଆପଣ ଏତେ ସମୟ କାଢ଼ି ଆମ ଭିଡ଼ିଓକୁ ଦେଖିଲେ। ତ ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ମଧ୍ୟ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।